ଜାଗ୍ରତ ହୁଅ ଏ ମାଟି ସନ୍ତାନ ଜାଗ୍ରତ ହୁଅରେ, ଆଳସ୍ୟକୁ ଛାଡ଼ି ନିଜ ଅଣ୍ଟା ଭିଡ଼ି ସ୍ୱାଧୀନରେ ବଞ୍ଚରେ, ସ୍ୱାଧୀନରେ ବଞ୍ଚରେ। କେଇ ଟଙ୍କା ପାଇଁ ମୁଣ୍ଡ ବିକି ଦେଇ ଖୁସି ହୁଅ ନାହିଁରେ, ଅନ୍ୟାୟ କାମକୁ ପ୍ରଶୟ ଦେଇକି ନ୍ୟାୟ ଭୁଲ ନାହିଁରେ। ଜାଗ୍ରତ ହୁଅ ଏ ମାଟି ସନ୍ତାନ ଜାଗ୍ରତ ହୁଅରେ, ଜାଗ୍ରତ ହୁଅରେ। ସମୟ ଆସିଛି ବଦଳିବା ପାଇଁ, କରି ଦେଖାଇବା କାମରେ, ମାଟି ମା ପାଇଁ ବଳିଦାନ ଦେବା ଡରିଯିବା ନାହିଁ ଆମେରେ। ଜାଗ୍ରତ ହୁଅ ଏ ମାଟି ସନ୍ତାନ ଜାଗ୍ରତ ହୁଅରେ, ଜାଗ୍ରତ ହୁଅରେ। ଭଲ ନେତା ଆମେ ଚୟନ କରିବା ସଭିଙ୍କ ଉନ୍ନତି ପାଇଁରେ, କାହାରି କଥାରେ ଭାସିଯିବା ନାହିଁ ବୁଦ୍ଧି ଲଗାଇବା କାମରେ। ଜାଗ୍ରତ ହୁଅ ଏ ମାଟି ସନ୍ତାନ ଜାଗ୍ରତ ହୁଅରେ, ଜାଗ୍ରତ ହୁଅରେ। ଆସ ଆମେ ମିଶି ଶପଥ କରିବା ମାଟି ମା ପାଇଁରେ, ଦୁଃଖ ଯନ୍ତ୍ରଣାକୁ ଦୂର କରିଦେବା ନ୍ୟାୟ ପଥେ ଚାଲିରେ। ଜାଗ୍ରତ ହୁଅ ଏ ମାଟି ସନ୍ତାନ ଜାଗ୍ରତ ହୁଅରେ, ଆଳସ୍ୟକୁ ଛାଡ଼ି ନିଜ ଅଣ୍ଟା ଭିଡ଼ି ସ୍ୱାଧୀନରେ ବଞ୍ଚରେ, ସ୍ୱାଧୀନରେ ବଞ୍ଚରେ। ରହିଲି। ବନ୍ଦେ ଉତ୍କଳ ଜନନୀ।